ଢେଙ୍କାନାଳ ସମ୍ବଲପୁର ଏକ୍ସପ୍ରେସ୍ ବିଶାଖାପାଟନମ୍ ପର୍ଯ୍ୟନ୍ତ ସମ୍ପ୍ରସାରଣର ଶୁଭାରମ୍ଭ। ଉପକୃତ ହେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀ। ଓଡ଼ିଶା ଭଳି ରାଜ୍ୟକୁ ମୋଦିଜୀଙ୍କ ଶାସନକାଳରେ ନ୍ୟାୟ ମିଳିଛି। ମୋଦି ସରକାର ସମୟରେ ଓଡ଼ିଶାକୁ 10,000 କୋଟି ଦିଆଯାଉଛି। ମୋଦି ସରକାର ସମୟରେ ରେଳ ବିଭାଗର ବିକାଶ ହୋଇଛି। ମୋଦି ସରକାରଙ୍କ ପାଇଁ ନୂଆ ନୂଆ ଟ୍ରେନ୍ ଓଡ଼ିଶାରେ ଗଡ଼ୁଛି। ରାଜନୀତି କରିବା ନାହିଁ, ବିକାଶ କରିବା। ଜମି ଅଧିଗ୍ରହଣ ଶୀଘ୍ର ଶୀଘ୍ର ହେଲେ କାମ ଶୀଘ୍ର ହେବ। ଧର୍ମେନ୍ଦ୍ର କହିଲେ ଏ ତ ଟ୍ରେଲର, ପୁରା ସିନେମା ବାକି ଅଛି। 50 କିଲୋମିଟର ବର୍ଷକୁ ମାନେ ପିମ୍ପଡ଼ି ଯେମିତି ଚାଲେ ସେଇଭଳିଆ ରେଲୱେର କାମ ଚାଲୁଥିଲା। କେତେବେଳେ କୋଉଠି ଗୋଟେ ଷ୍ଟେସନରେ ହ୍ୱାଇଟ୍ ୱାଶ୍ କରିଦେବେ, ପୋତିଦେବେ ଟିକେ, ଆଉ କହିବେ ଯେ ହଁ ସୁନ୍ଦର କରି ଦିଆଯାଇଛି। ଏଇ ବର୍ଷ କେତେ ହେଇଛି କାମଟା ଅନ୍ଦାଜ ଲଗାନ୍ତୁ, ନୌଜବାନ ମାନେ ଗେସ୍ କରନ୍ତୁ। 450 କିଲୋମିଟର, 450 କିଲୋମିଟର ନୌଗୁଣ କାମଟା ହେଇଛି। ଏହା ହଉଛି ମୋଦିଜୀଙ୍କର କାମ କରିବାର, ଓଡ଼ିଶା ପ୍ରତି ମୋଦିଜୀଙ୍କର ସବୁଦିନେ ଯାହା ଅବଦାନ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସବୁଦିନେ ଭଲ ପାଇବା, ସେୟା ହଉଛି ତାର ପରିଣାମ। ଆଜି ଓଡ଼ିଶାରେ ହଉଛି 450 କିଲୋମିଟର ବର୍ଷକୁ କାମ। ଓଡ଼ିଶାରେ 5,000 କୋଟି ଟଙ୍କା ଓଡ଼ିଶାକୁ ମିଳୁଥିବା ବେଳେ ଆଜି 50,000 କୋଟି ଟଙ୍କା ନରେନ୍ଦ୍ର ମୋଦିଙ୍କ କାରଣରୁ ମିଳିଛି। କଂଗ୍ରେସ ସରକାର ବି 4-14 ଦିଲ୍ଲୀରେ ଥିଲା, ଓଡ଼ିଶାକୁ 10 ବର୍ଷ ଭିତରେ 3,00,000 କୋଟି ଟଙ୍କା ଦାୟିତ୍ୱ ନେଇଥିଲେ। ନରେନ୍ଦ୍ର ମୋଦିଙ୍କର 9 ବର୍ଷ 4 ମାସ ଟ୍ରେଲର ଆହୁରି ବାକି ଅଛି, ଫିଲ୍ମ ପୁରା ବାକି ଅଛି। ଆଉ ସମ୍ବଲପୁରରେ ବନାରସ ସମ୍ବଲପୁର ଏକ୍ସପ୍ରେସ୍ର ବିଶାଖାପାଟନମ୍ ପର୍ଯ୍ୟନ୍ତ ସମ୍ପ୍ରସାରଣର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଏକ୍ସପ୍ରେସ୍ ବଲାଙ୍ଗୀର, ରାୟଗଡ଼ା, କେସିଙ୍ଗା, ବିଜୟନଗରମ୍ ଭଳି 10 ଷ୍ଟେସନ୍ର ଷ୍ଟପେଜ୍ରେ ରହିବ। ଏହାଦ୍ୱାରା ମେଡିକାଲ, ପାଠପଢ଼ା ଏବଂ ବ୍ୟବସାୟ ଦିଗରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ନେଇକି ମାଲକାନଗିରି, ଆଗେ ନବରଙ୍ଗପୁର, ନବରଙ୍ଗପୁର ଜୟପୁର, ଜୟପୁର କୋରାପୁଟ, ଆଉ ମାଲକାନଗିରି ଆଉ ଭଦ୍ରାଚଲମ, ସେ ଏଣ୍ଟାୟାର ଲାଇନ୍ଟା ପୁରା ସାଙ୍କ୍ସନ୍ କରାଯାଇଛି। ଜମି ମିଳିନି ବର୍ତ୍ତମାନ ସୁଦ୍ଧା, ଜମି ମିଳିଲେ କାମ ଆରମ୍ଭ ହେବ। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ନୂଆ ନୂଆ ସାଙ୍କ୍ସନ୍ କରାହେଉଛି। ମୁଁ ନିବେଦନ କରିବି ମଧ୍ୟ ଏହି ମଞ୍ଚରୁ ରାଜ୍ୟ ସରକାରଙ୍କୁ ଯେ ଯେତେ ଶୀଘ୍ର ଓଡ଼ିଶାର ବିକାଶ ପାଇଁ ରାଜନୀତିରୁ ଉପରେ ଉଠିକି କାମ କରିବା, ଓଡ଼ିଶା ବିକାଶ ପାଇଁ ମହାପ୍ରଭୁଙ୍କ ଚରଣରେ ଆମେ ସମସ୍ତେ ଏକା, ମହାପ୍ରଭୁଙ୍କ ଚରଣରେ ଓଡ଼ିଶା ପ୍ରଥମେ, ମହାପ୍ରଭୁଙ୍କ ଚରଣରେ ରାଜନୀତି ଜମା କରିବା ନାହିଁ, କେବଳ କେବଳ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଏକା ହେଇକି ମିଶିକି କାମ କରିବା। ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶା ବିଶେଷ କରିକି ସମ୍ବଲପୁର ଓ ପଶ୍ଚିମ ଓଡ଼ିଶା ମନେ ରଖିବ। 2ଟି ରେଳ ଲାଇନ ଯୋଗୁଁ ବରଗଡ଼ ନୂଆପଡ଼ା ରେଳ ଲାଇନ, ସେ କହିଲେ ରାଜ୍ୟ ସରକାର ଆଜି ଜମି ଦିଅ, କାଲିଠୁ ମୁଁ କାମ ଆରମ୍ଭ କରିଦେବି, ଏ କଥାକୁ ଲୋକ ମନେ ରଖି ନାହିଁ। ସର୍ଭେ ଯେଠି ଚାଲିଛି, ରାଜ୍ୟ ସରକାରରୁ ଜମି ଅଧିଗ୍ରହଣର ଅପେକ୍ଷା ଆମେ କରୁଛୁ। କିଛିଦିନ ପୂର୍ବେ ମୁଁ ଦେଓଗଡ଼ ଯାଇଥିଲି, ନାଗରିକମାନେ ଗୁରୁଜନମାନେ ମୋତେ ଆଦେଶ ଦେଲେ ଯେ ଆମ ଦେଓଗଡ଼ ଜିଲ୍ଲାରେ ତାଲଚେର ବିମଳାଗଡ଼ ରେଳ ଲାଇନ ଚାଲୁଛି, ଯାହାକୁ ଆମର ଦେଓଗଡ଼ ଏମ୍ପି, ଆମର ସମ୍ବଲପୁର ଏମ୍ପି ଉଠାଉଥିଲେ। ଏବେ ରାଜା ସାହେବ ଯେଉଁଟାକୁ ତ୍ୱରାନ୍ୱିତ ହଉ, ରାଜ୍ୟ ସରକାରଙ୍କ ଆମର ଅପେକ୍ଷା ଜମି ଅଧିଗ୍ରହଣରେ ଯତ୍ନଶୀଳ ହୁଅନ୍ତୁ, ଜମି ମିଳୁ, ସେଟା ବି ଶୀଘ୍ର ହେବ, ଟଙ୍କାର ଅଭାବ ନାହିଁ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଏବଂ ବରଗଡ଼ ଗସ୍ତ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କ୍ରିଷ୍ଣା ବିକାଶ ଗ୍ରୁପ୍ର 21ତମ ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଛାତ୍ରଛାତ୍ରୀମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଭଳି ହେବା ପାଇଁ ପାଠ ପଢ଼ିବା ଦରକାର। ହାତୀ ସିଂ ଏବଂ ମାଧୋ ସିଂଙ୍କ ପରି ଚରିତ୍ର ଓ ବ୍ୟକ୍ତିତ୍ୱ ଗଠନ ପାଇଁ ପାଠ ପଢ଼ିବା ଦରକାର, ତେବେ ଯାଇ ଆମ ଦେଶ ଅମୃତକାଳରେ ବିଶ୍ୱରେ 1 ନମ୍ବର ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅମୃତ କାଳରେ ନୂଆ କି ତାଙ୍କର ବ୍ୟକ୍ତିତ୍ୱ ହଉ ଏ ପାଇଁ ଦୃଷ୍ଟି ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ଦକ୍ଷତା ବଢ଼ୁ
ପିଲାମାନଙ୍କ ଭିତରେ ବୈଜ୍ଞାନିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ୁ। ପିଲାମାନେ ଏକିଶବିଂ ସଦୀର ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦେଖିକି ବିଶ୍ୱର ଆବଶ୍ୟକତାକୁ ଦେଖିକି ନିଜକୁ ପ୍ରସ୍ତୁତ କରନ୍ତୁ, ଏଇଟା ଉଦ୍ଦେଶ୍ୟ। ବରଗଡ଼ରେ ଅତ୍ୟାଧୁନିକ ତନ୍ତଶାଳା ବୁଲିବା ସହ ବୁଣାକାର ଏବଂ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ହସ୍ତତନ୍ତ ଶାଢ଼ୀ କିଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ବରଗଡ଼ରେ ଏକ ଡେଣ୍ଟାଲ କ୍ଲିନିକର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।